ଚାପାରେ ବାଳିକା ମୃତ୍ୟୁ। ଆଜି ସକାଳେ ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥର ନୁନ୍ ମାଠଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। କେସିଙ୍ଗା ଏନ୍ଏସି ବଗାଡ଼ ଗାଁର ଝିଅ ନୁନ୍ ମାଠଠାରେ ରାସ୍ତା ପାରି ହେଉଥିବା ବେଳେ ଲାଞ୍ଜିଗଡ଼ ବେଦାନ୍ତକୁ ଯାଉଥିବା ଏକ ବୁଲେଟ୍ ଟ୍ରେନର ଉକ୍ତ ଝିଅ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଝିଅଟିର ମୃତ୍ୟୁ ଘଟିଛି, ଫଳରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣା ପରେ ଲୋକେ ଶବକୁ ରାସ୍ତାରେ ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଅମାଠ ଫାଣ୍ଡି ଓ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି। ନର୍ଲାରୁ ପ୍ରଦୀପ ଗୌଣଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।